हेलो हाय फ्रेंड्स नमस्कार वेलकम बैक टू माय यूट्यूब चैनल सिटी एक्सप्लोरर ओडिया। आज आम पुणी थे बाहर जाइए गोटे नुआ जगह जोटा कि नयगढ़ जिलार खंडपड़ा ब्लॉक रे अवस्थित मुंडिया हनुमान गोटे पहाड़ उपर पाखापाखि आपको 33 कोटी देवादेवी मंदिर मिल तो सेठी आपन जाकि सबकिछ देखेबी बास वीडियो को शेष पर्यंत देखंतु जमा भी स्किप करंतुनी आउ यार लोकेशन मु आपन डिस्क्रिप्शन में देदेवी आपन सेठू चेक करनेबे। आउ मंदिर तो बहुत सुंदर आपन को सबकिछ देखेबी बास सेठी पहुँची जाइकी तो चलतु डेरी नक स्टार्ट करवा आज वीडियो। बर्तमान आम आसी मंदिर पाखे पहुँची गले तो यही बाट देखे मुंडिया उपरକୁ ଯିବାକୁ ପଡ଼ିବ ସେଇଠି मंदिर मुंडिया उपर से बाट देकी ଯିବା କିନ୍ତୁ ଦେଖନ୍ତୁ ତା ପୂର୍ବରୁ କେତେ ବଡ଼ ବଡ଼ ପଥର ଦି ସାଇଡ୍ ସବୁ ରହିଛି ପାହାଡ଼ କଟା ହେଇକି ବାଟ ଅଛି ତ ଏବେ ସେଇ ଉପରକୁ ଯାଇକି ଆପଣଙ୍କୁ ଦେଖାଉଛି ମନ୍ଦିରର ସବୁ କିଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲେ ମନ୍ଦିର ପାଖରେ ତ ମନ୍ଦିରକୁ ଯିବା ପୂର୍ବରୁ ଦେଖାଇ ଦେଉଛି ଆପଣଙ୍କୁ ଏଇପଟ ଏବେ ମନ୍ଦିରକୁ ଆମେ ଯିବା ଏଇଟା ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର ଏପଟେ ବହୁତ ସାରା ମନ୍ଦିର ଅଛି ସେପଟକୁ ଯିବା ଫାଷ୍ଟ ତା ପୂର୍ବରୁ ଆପଣ ମୁଖ୍ୟ ମନ୍ଦିର ଦେଖାଇ ଦେଉଛି ଏଇ ବାଟ ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ ତ ଏଇ ବାଟ ଦେଇକି ଏବେ ଆମେ ଉପରକୁ ଯିବା ତାପରେ ଉପରକୁ ଗଲା ପରେ ଆପଣଙ୍କୁ କିଛି ବାଟ ଗଲା ପରେ ଆପଣଙ୍କୁ ଫାଷ୍ଟ ବାଁ ପଟେ ଦେଖିବାକୁ ମିଳିବ ମା ସନ୍ତୋଷୀ ମାଙ୍କ ମନ୍ଦିର ଏଠି ମା ସନ୍ତୋଷୀ ପୂଜା ପାଉଛନ୍ତି ତ ତାପରେ ଆଉ କିଛି ଉପରକୁ ଗଲା ପରେ ବାଁ ପଟେ ପୁଣି ଆପଣଙ୍କୁ ଦେଖିବାକୁ ମିଳିଯିବ ମା ସରସ୍ୱତୀଙ୍କର ପୁଣି କିଛି ବାଟ ଗଲା ପରେ ଆପଣଙ୍କୁ ମିଳିଯିବ ପ୍ରଭୁ ଶନିଦେବଙ୍କର ମୂର୍ତ୍ତି ଏଠି ଏମିତି ପୂଜା ପାଉଛନ୍ତି ତାପରେ ଆପଣଙ୍କୁ ଶେଷରେ ଏଠି ଦେଖିବାକୁ ମିଳିଯିବ ପ୍ରଭୁ ଗଣେଶଙ୍କର ମୂର୍ତ୍ତି ତ ଏମିତି ହିଁ ଅଛି ଏଇଟା। ତ ଏବେ ଉପରକୁ ଯିବା ଉପରକୁ ଏଇ ବାଟ ଦେଇ ଗଲା ପରେ ବାଁ ପଟେ ଦେଖିବେ ଗୋଟେ ବଡ଼ ପଥର ପଡ଼ିବ ଆଉ ମନ୍ଦିରର ଏଇଟା କ'ଣ ପାଇଁ ମନ୍ଦିର ଫେମସ୍ କାହିଁକି ଆପଣଙ୍କୁ ସବୁକିଛି କହିବି ବାସ୍ ଭିଡ଼ିଓକୁ ଟିକେ ଦେଖନ୍ତୁ ମୁଁ ଆପଣଙ୍କୁ ସବୁକିଛି ଜଣାଇବି କିନ୍ତୁ ତା ପୂର୍ବରୁ ଆପଣ ଦେଖାଇ ଦେଉଛି ଏଠି ଦେଖନ୍ତୁ ଏଇଟା ଅଷ୍ଟଶମ୍ଭୁ ମାନେ ଶିବ 8ଟି ଶିବଲିଙ୍ଗ ଏଠି ପୂଜା ପାଉଛନ୍ତି ଦେଖନ୍ତୁ ଅଷ୍ଟଶମ୍ଭୁ ପୁରା ଏଠି ପୂଜା ପାଉଛନ୍ତି। ଏଇଟା ହେଉଛି ମୁଣ୍ଡିଆ ହନୁମାନର ମୁଖ୍ୟ ମନ୍ଦିର ସେଠିକି ଯିବା ଯେହେତୁ ଦିହିପର ନନା ଶୋଇ ପଡ଼ିଛନ୍ତି ଏଠି ଆଉ ମନ୍ଦିର ଭିତରକୁ ଯିବା ଏଇଠି ମୁଖ୍ୟ ହନୁମାନ ଯିଏ ଆମର ମୁଣ୍ଡିଆ ହନୁମାନ ଫେମସ୍ ଏଇଠି ହିଁ ପୂଜା ପାଉଛନ୍ତି ସେ ହନୁମାନ ତ କବାଟ ବନ୍ଦ ଅଛି ଦିହିପର ପାଇଁ ଆଉ ଏଠି ହନୁମାନ ଚାଳିଶା ହେରିକା ଲେଖା ହେଇଛି କାନ୍ଥରେ ଆଉ ମନ୍ଦିରର ଚତୁଃପାର୍ଶ୍ୱ ପୁରା ଏମିତି ହିଁ ଅଛି ଏଇଟା ମୁଖ୍ୟ ମନ୍ଦିରର ଚତୁଃପାର୍ଶ୍ୱଟା ଏମିତି ଅଛି ଆଉ ସେପଟେ ସବୁ କ'ଣ କ'ଣ ରହିଛି ଆପଣଙ୍କୁ ବି ସବୁକିଛି ଦେଖେଇବି ବାସ୍ वीडियो शेष पर्यंत देखो बहुत देवादेवी को आपको ये दर्शन मिल तो एमती ही अच्छी मंदिर चतुर्पार्श्व तो आपड़ जो हनुमान मंदिर एठिक आसीजे राइट साइड्रे तो आपको ये गोटे छोट मंदिर देखा मिल आई मंदिर में माँ लक्ष्मी पूजा पाँच बोधे तो हाँ माँ लक्ष्मी ही पूजा पाँच आउपटे आपको देखीदेवी सबू देवी मानकर 10 अवतार सब रही देखूँ सबू देवी 10 अवतार पूरा केते सुंदर भाव में दर्शा जाइए मंदिर चारिपाख मंदिर यहाँ हूँ यज्ञकुंड प्रभुंर जोटा कि प्रभुंर पर्व हेले हनुमानकर ये यज्ञ हुए आईटा देखूँ देखा आपन को यहाँ मुख्य द्वार मंदिर रहा तार अपोजिट साइड देखो फ्रंट रे केते सुंदर व्यू गोटे आसूची गाँव पूरा या तले जो गाँव अच्छी मर्दराजपुर तार केते सुंदर व्यू गोटे आसूची आउ पूरा नेचुरल प्राकृतिक सौंदर्य भरपूर जगह केते सुंदर व्यू यार आसूची देखा आपन देखु सेपटू जा देखा सेपटे गोटे बहुत सुंदर जिन आपको देखेबी तो चलते देखो ये ना ये जो देखुं यहाँ हूँ सीताकुंड आईटा जो देखुं यहाँ हूँ रोहिणी कुंड आ सीताकुंड जो पानी में देखो गोटे जिन आपको देखा ये जो पत्थर गोटे भासुची देखुं सेटा हूँ राम वनवास समय जो सेतु था राम सेतु से ही समय पत्थर यहाँ ये भासुची आठी खरा वर्षा शीत जहाँ भी जाऊ ये पानी केबे भी सुखेनी सदाबले पानी रही था यहाँ सीताकुंड सेपटे रोहिणी कुंड ये दुईटा पानी केबे भी सुखेनी
ବର୍ଷକ 12 ମାସ ଯାକ ପାଣି ସଦାବେଳେ ଥାଏ। ଆଉ ଦେଖାଉଛି ପଥରଟା ଦେଖନ୍ତୁ ଆପଣ, ଏଇଠି ଭାସୁଛି ପଥରଟି। ତ ଏବେ ସେପଟକୁ ଯିବା, ଏଠି ଦେଖିବା। ଏଠି ବି ଗୋଟେ ଛୋଟ ମନ୍ଦିର ଅଛି, ଆଉ ଏଇ ମନ୍ଦିରରେ ମା ଲକ୍ଷ୍ମୀ ମଧ୍ୟ ପୂଜା ପାଉଛନ୍ତି ଏଠି ଦେଖନ୍ତୁ। ଆଉ ଏଠି ଛୋଟ ମନ୍ଦିରରେ କେତେ ସୁନ୍ଦର ଭାବରେ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ସ୍ଥାପନା କରାଯାଇଛି। ଆଉ ସେପଟେ ତ ଆପଣ ଦେଖିଲେ ଏଇଟା ହେଲା ମୁଖ୍ୟ ମନ୍ଦିର, ମୁଣ୍ଡିଆ ହନୁମାନର ମୁଖ୍ୟ ମନ୍ଦିର ଏଇଟା। ଏପଟେ ହିଁ ଲକ୍ଷ୍ମୀ ପୂଜା ପାଉଛନ୍ତି। ଆର ଚତୁର୍ପାର୍ଶ୍ୱ ଏମିତି ହିଁ ଅଛି, ଏହାର ଚତୁର୍ପାର୍ଶ୍ୱ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ତ ଚାଲନ୍ତୁ ଆଉ ସେପଟକୁ ଯିବା। ଏବେ ସେପଟେ ଆପଣଙ୍କୁ ଦେଖାଉଛି ଆଉ କେତୋଟି ମନ୍ଦିର ରହିଛି। ଉପରୁ ସେପଟୁ ଆସିଗଲେ ଏବେ ଏପଟକୁ ଯିବା, ଦେଖିବା ଏପଟେ କ'ଣ ରହିଛି। କିନ୍ତୁ ଏପଟୁ ଏଣ୍ଟ୍ରି ପୂର୍ବରୁ ଆପଣଙ୍କୁ ଏପଟେ ଗୋଟେ ଜିନିଷ ଦେଖାଇ ଦେଉଛି। ଦେଖନ୍ତୁ ପ୍ରଭୁ ନଟରାଜଙ୍କର ମୂର୍ତ୍ତି ଏଠି ମଧ୍ୟ ବନାଯାଇଛି। ଆଉ କେତେ ସୁନ୍ଦର ଭାବରେ ଏପଟେ ଅଛନ୍ତି ଗଣେଶ, କାର୍ତ୍ତିକ, ଏପଟେ ମା ଲକ୍ଷ୍ମୀ ଅଛନ୍ତି। ତ ଶିବଲିଙ୍ଗ ଏଠି ମଧ୍ୟ ଗୋଟେ ଛୋଟ ଶିବଲିଙ୍ଗ ଅଛି। ଆଉ ସେପଟେ ପୁରା ନଟରାଜ ମୂର୍ତ୍ତି ପୁରା କେତେ ଦଣ୍ଡାୟମାନ ଅଛନ୍ତି। ତ ତାଙ୍କ ପାଖରେ ଏପଟେ ଗୋଟେ ବୁଦ୍ଧଦେବଙ୍କର ମୂର୍ତ୍ତି ମଧ୍ୟ କେତେ ସୁନ୍ଦର ଭାବରେ ସ୍ଥାପନା କରାଯାଇଛି ଏଠି। ଆଉ ଏଇଟା ଯେଉଁ ଦେଖୁଛନ୍ତି ଏଠି ଗାଡ଼ି ଫାଡ଼ି ପାର୍କିଂ ହୁଏ। ଆଉ ଏଇଟା ତ କଲ୍ୟାଣ ମଣ୍ଡପ ଏବେ କାମ ଚାଲିଛି, ଅଧା ଅଧି କାମ କମ୍ପ୍ଲିଟ୍ ହେଇଗଲାଣି। ଆଉ ଏବେ ଧୀରେ ଧୀରେ ବି ଲୋକ ଆସିଗଲେଣି ସବୁ ଏଠାକୁ ବୁଲିବା ପାଇଁ। ଆଉ ଏପଟେ ଉପରେ ସାଇବାବା, ଏମିତି ଛୋଟ ଛୋଟ ମୂର୍ତ୍ତି କିଛି ଦେବାଦେବୀଙ୍କର ଅଛି ଏଠି। ତ ଏମିତି ହିଁ ଟୋଟାଲ୍ ଅଛି ୟାର ଫ୍ରଣ୍ଟଟା। ଆଉ ଏବେ ସେପଟକୁ ଯିବା, ଉପରେ ଯାଇକି ଆପଣଙ୍କୁ ଦେଖେଇବି। ଏଠି ଯେଉଁ ଆପଣ ଏ ପାହାଞ୍ଚ ଦେଖୁଛନ୍ତି, ଏ ପାହାଞ୍ଚ ପୁରା 22ଟା ପାହାଞ୍ଚ। ଆଉ ଏଠି ସବୁ ଦେବାଦେବୀ ଅଲମୋଷ୍ଟ ପୂଜା ପାଉଛନ୍ତି। ଆପଣଙ୍କୁ ଏଠି ଗୋଟେ ଜିନିଷ ମୁଁ ଦେଖେଇବି, ଭଲରେ ଦେଖିବେ, ନୋଟିସ୍ କରିପାରିବେ କି ଦେଖନ୍ତୁ ଏ ଯେଉଁ 22ଟା ପାହାଞ୍ଚ ଅଛି ଆମର, ଏଇ 22ଟା ପାହାଞ୍ଚରେ ସବୁ 22ଟା ଜିନିଷ ଲେଖା ହେଇଛି କ'ଣ, ଯେଉଁଟାକି ମଣିଷର ଶତ୍ରୁ। ଆଉ ଏଇସବୁ ଜିନିଷକୁ ଆମେ ମାନେ ପଛରେ ଛାଡ଼ିକି ଯେତେବେଳେ ଆଗକୁ ଯିବା, ତ ତାହେଲେ ଆମକୁ ଭଗବାନ ଦର୍ଶନ ମିଳିବ, ଭଗବାନଙ୍କର ମୁଖ୍ୟ ପ୍ରାପ୍ତି ହେବ। ଆଉ ତାପରେ ଆପଣ 22ଟା ପାହାଞ୍ଚ ଚଢ଼ିକି ଆସିଲା ପରେ ଆପଣଙ୍କୁ ହିଁ ଭଗବାନଙ୍କର ଦର୍ଶନ ମିଳିଯିବ। ଏଠି କେତେ ସୁନ୍ଦର ଭାବରେ ଏ ଜିନିଷଟା ଦର୍ଶାଯାଏ। ଆପଣଙ୍କୁ ଏପଟେ ଯେତେବେଳେ ଏଣ୍ଟ୍ରି କରିବେ ତା ପୂର୍ବରୁ ବାଁ ପଟେ ଆପଣଙ୍କୁ ପଡ଼ିଯିବ ନବଗ୍ରହ ଶିଉଳି ହେଇଛି, ଟିକେ ଦେଖିକି ଯିବାକୁ ପଡ଼ିବ। ପୁରା ନବଗ୍ରହ ଏଠି ପୂଜା ପାଉଛନ୍ତି। ଦେଖନ୍ତୁ ଆପଣଙ୍କୁ ଦେଖାଉଛି, ପୁରା ନବଗ୍ରହ ଏଠାରେ ପୂଜା ପାଉଛନ୍ତି। ଏମିତି ହିଁ ପୂଜା ପାଉଛନ୍ତି। ତ ଏମିତି ହିଁ ଅଛି ନବଗ୍ରହ। ଉପରକୁ ଯିବା ସମୟରେ ପ୍ରଥମେ ଆପଣଙ୍କୁ ଏଠି ମିଳିଯିବ ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତି। ଦେଖନ୍ତୁ କେତେ ବଢ଼ିଆ ମୂର୍ତ୍ତି ଲକ୍ଷ୍ମୀନାରାୟଣଙ୍କର ଏଠି ହେଇଛି। ଉପରକୁ ଦେଖ, ଏବେ ଉପରେ ଆପଣ ଯେଉଁଟା ଦେଖୁଛନ୍ତି ଏଇଟା ହେଉଛି କଳ୍କି ଅବତାର। ଆଉ ତଳେ ଲକ୍ଷ୍ମୀନାରାୟଣଙ୍କର ମୂର୍ତ୍ତି କେତେ ସୁନ୍ଦର ଭାବରେ ଏଠି ମଧ୍ୟ ଦର୍ଶାଯାଇଛି। ପ୍ରଭୁଙ୍କର ମୂର୍ତ୍ତି ସବୁ ପାଖାପାଖି ଦେବାଦେବୀ ଶିବ, ଗଣେଶ। ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଏଠି ମୂର୍ତ୍ତି, ଏଠି ଶିବଲିଙ୍ଗ ଗୋଟେ ଅଛି, ଏଠି ଅଛି ପଞ୍ଚଲିଙ୍ଗେଶ୍ୱର। ଯେଉଁ ବାଲି ଅଛି ଏଠି ଦେଖାହେଉଛି, ଆପଣ ବାଲି ପଡ଼ିଛି। ତ ସେଠି ଯେଉଁ ପାଣି ଅଛି, ସେ ପାଣିରେ ଗୋଟେ ବଡ଼ କଇଁଛ ଅଛି। ଆଉ ସେ କଇଁଛ ଅଣ୍ଡା ଦେବ ବୋଲି ଏଠାରେ ବାଲି ପଡ଼ିଛି। ଛୋଟ କଇଁଛ ଏଠି ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଜୁମ୍ କରିକି। ଏଠି ଛୋଟ କଇଁଛ ଦୁଇଟା ଅଛନ୍ତି। ଏଠି ଛୋଟ କଇଁଛ ଅଛନ୍ତି, ଆଉ ସେ ପାଣି ଭିତରେ ଗୋଟେ ବଡ଼ କଇଁଛ ବି ଅଛି। ତ ସେ ଅଣ୍ଡା ଦେବ ବୋଲି ଏଠି ବାଲି ପଡ଼ିଛି। ଆଉ ଏଇଟା ଟୋଟାଲ୍ ଏମିତି ହିଁ। ଆଉ ଏପଟେ ହରିଣ, ସେଠି ଦେଖନ୍ତୁ ଶ୍ରବଣ କୁମାର ତାଙ୍କ ପିତାମାତାଙ୍କୁ ନେଉଛନ୍ତି ସେଠି। ଆଉ ସେଠି ଦଶରଥ, ବଣ ମଣିଷ, ଏମିତି ସବୁକିଛି କରାଯାଇଛି କେତେ ସୁନ୍ଦର ଭାବରେ। ଆଉ ଏଠାକାର ଶିଳ୍ପୀ ଭାଗବତ ମହାରଣା, ଯିଏକି ନୟାଗଡ଼ ଜିଲ୍ଲାର ଉଠିବେ। ଲେଫ୍ଟ ସାଇଡ଼୍ରେ ଗୋଟେ ଜିନିଷ ଦେଖିବେ ଆପଣ, ଏଇଟା ହେଉଛି ଦ୍ରୌପଦୀଙ୍କ ସ୍ୱୟଂବର। ଏଠି ଅର୍ଜୁନ ସର ବିନ୍ଧିଛନ୍ତି ମତ୍ସ୍ୟକୁ। ତ ଏଠି ଆମର ଜଣେ ଭାଇ ଅଛନ୍ତି, ତାଙ୍କଠୁ ଶୁଣିବା ଏଠି କ'ଣ ରହିଛି। ବା ଟିକେ କହିଦିଅ ଏଠି କ'ଣ ରହିଛି। ଏଠି ଯେତେବେଳେ ଦ୍ରୌପଦୀଙ୍କର ସ୍ୱୟଂବର ହେଇଥିଲା, ସେତେବେଳେ ସମସ୍ତଙ୍କୁ ଡକା ହେଇଥିଲା, ପଞ୍ଚୁ ପାଣ୍ଡବଙ୍କୁ ଡକା ହେଇଥିଲା। ଏପଟେ ଦୁଶାସନ, ଦୁର୍ଯ୍ୟୋଧନ ଆଉ କର୍ଣ୍ଣ ସମସ୍ତଙ୍କୁ ଡକା ହେଇଥିଲା। ବଡ଼ ବଡ଼ ଯୋଦ୍ଧାଙ୍କୁ ସମସ୍ତଙ୍କୁ ଡକା ହେଇଥିଲା। କିନ୍ତୁ ଶେଷରେ ଅର୍ଜୁନ ଆସିକି ସର ବିନ୍ଧିଥିଲେ। ସର ବିନ୍ଧିଲା ପରେ ଦ୍ରୌପଦୀ ବାହା ହେଇଥିଲେ ଅର୍ଜୁନଙ୍କୁ। ଆଉ ଏଇଟା ବୁଲେ, ଏଇଟା କିନ୍ତୁ ବୁଲୁଥିଲା ଯେ ଏବେ ମଟଟା ଅଛି, କିନ୍ତୁ ଲାଇନ୍ କନେକ୍ସନ୍ ଦିଆହେଇନି। ଏଇଟା କାର୍ତ୍ତିକ ପୂର୍ଣ୍ଣିମା ଆମର ଯେତେବେଳେ ବଡ଼ ଯାତ୍ରାଟା ହୁଏ, ସେତେବେଳେ ଏଇଠି ଦିଆ ହୁଏ ମଟରଟା, ଏଇଟା ବୁଲେ। ଆଉ ଏଇଠି ଯେଉଁ ପାଣିଟା ଦେଖୁଛନ୍ତି, ଏଇଟା କ'ଣ ସର୍ତ୍ତ ଥିଲା ଯେ ଏଇ ପାଣିକି ମାଛକୁ ଦେଖିବନି, ଡାଇରେକ୍ଟ ମାଛ ଆଖିକି ଦେଖିବନି, ପାଣିରେ ଦେଖିବ। ପାଣିରେ ମାଛର ଯେଉଁ ପ୍ରତିବିମ୍ବଟା ପଡ଼ିବ, ସେଇ ମାଛର ଆଖିକି ପ୍ରତିବିମ୍ବଟାକୁ ଦେଖିକି ସର ବିନ୍ଧିବ। ସେଇଟାକୁ ଯିଏ ଭେଦ କରିବ, ସିଏ ଦ୍ରୌପଦୀକି ବାହା ହେବ। ଶେଷରେ ଅର୍ଜୁନ ସର ବିନ୍ଧିଥିଲେ ଆଉ ବିବାହ କରିଥିଲେ। ଆଉ ତ ଭାଇ ଯାହା କହିଲେ ଏଇଟା ଏମିତି ହିଁ ଅଛି। ଆଉ ଏପଟେ ସବୁ ରାଜାମାନେ ବସିଛନ୍ତି ତାଙ୍କ ସିଂହାସନରେ। ସବୁ ଯୁଧିଷ୍ଠିର, ବଳରାମ, ଭୀମ, ନକୁଳ, ସହଦେବ ସମସ୍ତେ ପୁରା ଅଛନ୍ତି। ତ ଏଠି ଏମିତି ହିଁ ଅଛି। ତ ଆଉ ସେ ଉପରକୁ ଯିବା, ସେଠି ଆଉ କ'ଣ ରହିଛି ଟିକେ ଦେଖିବା। ଆମେ ଆସିକି ପହଞ୍ଚିଗଲୁ। ତ
तो ये जो जिनसा देखुं ए भाई मुँह टे शुणा सी कहते या पछे गोटे छोट स्टोरी अच्छी ये स्टोरी विषय शुणा कहते এটা হচ্ছে মানে ଗୋଟେ କାକ ଗୋଟେ କାଉ କାକ ମାନେ କାଉ ଏ କାଉଟା କ'ଣ ହେଲା ଗୋଟେ କୁଣ୍ଡ ଏଇଟା ଗୋଟେ ଭଗବାନଙ୍କର ଗୋଟେ କୁଣ୍ଡ ଆମର ଠିକ୍ ସେ ମନେ ପଡ଼ୁନି କିନ୍ତୁ ଏଇ କୁଣ୍ଡରେ ସେ କ'ଣ ହେଲା ଏଇଠି କୁଣ୍ଡରେ ପଡ଼ିବା ଦ୍ୱାରା ସେ ମୃତ୍ୟୁ ପାଇଥିଲା ଏଇଟା ଗୋଟେ ଦେବତା କ'ଣ ସେ ଅଭିଶାପ ପାଇକି କାକ ହୋଇଥିଲେ କାକ ହେଲା ପରେ ସେ କୁଣ୍ଡରେ ପଡ଼ିକି ପାର ହେଇଯାଇଥିଲେ ଏ ଯେଉଁ ଆକୁ ରଖାଯାଇଛି ସିମ୍ବଲ ଉପରେ ଇଏ ହେଉଛି ଭଗବାନ ବିଷ୍ଣୁଙ୍କର ପାଦ ଚିହ୍ନ ବିଷ୍ଣୁଙ୍କର ପାଦ ଚିହ୍ନ ଇଏ ହେଉଛି ବିଷ୍ଣୁଙ୍କର ଶଙ୍ଖ ଏଗୁଡ଼ା ଚକ୍ରଟା ସରି ଚକ୍ରଟା ଇଏ ତ ଏମିତି ହିଁ ଏଠି अच्छी सबकि तो भाई जहाँ कहले ये गोटे कुंडर भितर तीन टाक मूर्ति पूरा एमती ही अच्छी आउ एपटे देखिए द्रौपदी स्वयंवर केते सुंदर भाव सब ये दर्शा जाइए स्नान मंडप आपको देखनी तो चलो ए स्नान मंडप पाखु जा से देखो आप स्नान मंडप अच्छी रथ यात्रा भी हो ठाकुर जाऊँ रथ को ये रथयात्रा भी हो भाई कहवा कथा कि रथयात्रा दिन रथयात्रा हो स्नान मंडप में प्रभु जगन्नाथ गाधौं एठी आपन जो देखली सेठी ऊपर जगन्नाथ अछंती तो तांकर स्नान मंडप होची एटा एठी स्नान मंडप अछि आ ऊपर तो एटा कहली गज उदाहरण बेस सेठी जो हाथी रिका अछंती आ एठी आपन ता तळे आपन देखिबा को मिल जिवो 10 अवतार देखंतु मत्स्य कच्छप नृसिंह सॉरी बराळ नृसिंह हेलो एटा एठी परशुराम राम बलराम बुद्ध कल्की अवतार पूरा 10 अवतार ये दर्शा जाइए तो 33 कोटी देवादेवी मूर्ति ये ही पूजा पाँच तो एमती ही कहली आउपटे आपको गोटे जिन देखा देखो प्रभु नटराज मूर्ति सम्मुखें एपटे लक्ष्मीनारायण एपटे तो आप लक्ष्मीनारायण मूर्ति देखिले आउ राइट साइड आपको ये देखा मिल गज उदाहरण बेस जोटा कि आपको तले कही यहाँ हूँ गज उदाहरण बेस जिते हाथी पड़ा विपद में कुंभीर कामुड़ देता गोड़ को से प्रभु को डाकी यहाँ गज उदाहरण गोटे पार्ट एटी भी दर्शा जाइए देखा आपको आउ गोटे जिनस गज उदाहरण समय जो हाथी डाकी सेठी जो देखुं आप से प्रभु विष्णु आसते गरुड़ उपर रक्षा करने से पहाड़ उपर से बना जाइए एबे आम लेफ्ट साइड की जीवा एपटे लक्ष्मीनारायण रही लेफ्ट साइड्रे आपको ये आउ गोटे जिन देखा मिल जोटा कि प्रभु श्रीकृष्ण सारथी होती रथर अर्जुनकर युद्ध समय जावा समय यहाँ गोटे पार्ट ये माने पूरा कहवाक गले पौराणिक कथा को ये बहुत सुंदर भाव दर्शा जाइए आई जिनसा आपको आउ गोटे जगह देखी बाघुआपल्ली एठी भी गोटे सेमती देखो केते सुंदर भाव में ये पूरा पौराणिक कथा को दर्शा जाइए प्रभु श्रीकृष्ण रथर सारथी अच्छा अर्जुन रथरे बसी तो ये एमती केते सुंदर भाव में कारुकार्य सब देवादेवी देखो केते सुंदर तो तापर आपको आउ गोटे जिन देखा यहाँ जो आप देखुं यहाँ हूँ कालिय दलन कालिय दलन माने साप उपर प्रभु कृष्ण नाचुंट तो सम्मुखें यहाँ गोटे पोखरी अच्छी और सम्मुखें दुटा सखी मत्स्य रू बाहरिकी अच्छा ये जो पोखरी देखुं छोट कुंड अच्छी ये कुंड भितर आपन को केते सारा कईछ देखा मिल देखो केते छोट छोट कईछ सब अच्छा वीडियो देखा जाउथि बोधे ए देखो केते छोट छोट कईछ सब अच्छा आ या भितर को अलाउ नहीं कहीं भितर को गले किए कौन खाଇବା दौर कौन हो तो से भितर को अलाउ नहीं अपरिष्कार भी करेंगे काले लोक से ये अलाउ करना आठी कईछ हरिका एमती ही बुलूँ चारिकर पूरा चतुर्पार्श्व आमती अच्छी कालिय दलन ये प्रभु कृष्ण करुँच सापर नांगुड़ धरिकी आउपटे तो कहली आपन को श्रीकृष्ण रथरे बसी अर्जुन एबे आपन एटा जो देखिली गज उदाहरण आउ प्रभु विष्णु जो गौड़ उपर आसिक रक्षा करुँच एटा तो आपको एबे देखैथिली आउ सेपटे एटा जोटा देखैली एटा होची मंदिर मुख्य मंदिर हनुमान मुंडिया हनुमान सेठी अछंती आ एबे ऊपर को जिबा ऊपर आउ जगन्नाथ हमर हिंदू मानकर आराध्य देवता प्रभु जगन्नाथ परे ऊपर को जिबा एपटे अछंती मां महालक्ष्मी एपटे प्रभु नीलमाधव एठी अछंती श्री जगन्नाथ देखो और सामने ये अछंती भक्त माने सब आउ एठी तो गरुड़ स्तंभ ये अछंती एठी भक्त माने सब भक्त मान मूर्ति कराई भक्त दासिया भक्त सालवेग एमती सब
ଏଠି ପ୍ରଭୁ ଜଗନ୍ନାଥ ଅଛନ୍ତି ତ ତାଙ୍କ ଉପରେ ଏଠି କିଛି ମୂର୍ତ୍ତି କଲର୍ କାମ ହୋଇଛି। ଏଠି ତ ଭକ୍ତ ଥିଲେ ଆଉ ଉପରେ ଯେଉଁ ଦେଖୁଛନ୍ତି ଆପଣ ଏସବୁ କଲର୍ କାମ ହୋଇଛି। କଲର୍ରେ ସବୁ ମୂର୍ତ୍ତିକି ଦର୍ଶାଯାଇଛି। ଏଠି ଗଜଉଦ୍ଧାରଣର ଗୋଟେ ପାର୍ଟକୁ ଏଠି କଲର୍ରେ କାମ କରାଯାଇଛି। ଆଉ ଉପରେ ଏମିତି ପୁରା ପେଣ୍ଟିଂ ହେଇଛି କାନ୍ଥ ସାରା ଚାରିକର ସବୁ ଦେବାଦେବୀଙ୍କର। ଏଠି ସୀତାଙ୍କ ରାମ ବନବାସ ସମୟର ଜିନିଷ ବି ଏଠି ମଧ୍ୟ ଦର୍ଶାଯାଇଛି। ଆଉ ପୁରା ଚତୁଃପାର୍ଶ୍ୱ ଏମିତି ହିଁ ଅଛି। ଆଉ ଏପଟେ ସାମ୍ନାରେ ତ ପ୍ରଭୁ ଜଗନ୍ନାଥ ରହିଲେ। ତ ଚାଲ ଏବେ ସେପଟକୁ ଯାଇକି ଦେଖୁଛି ଆଉ ସେପଟେ କ'ଣ ସବୁ ମନ୍ଦିର ରହିଛି। ତ ଚାଲ ଯିବା ଏବେ ସେପଟକୁ। ଏଠି କ'ଣ ଅଛି ଏଇଟା ଭାଇ ଟିକେ ଆମର କହିଦିଅ କ'ଣ ଅଛି ଏଠି? ରାଧାକୃଷ୍ଣ ମନ୍ଦିର। ଏଇଟା ଆମର ରାଧାକୃଷ୍ଣ ମନ୍ଦିର। ତାପରେ ଏପଟେ ବିମଳା। ଏଠି ବିମଳା ମନ୍ଦିର ଅଛି। ବନ ଦୁର୍ଗାଙ୍କ ରାସ୍ତା। ଏଠି ତ ଆପଣଙ୍କୁ ଏଇଟା ଦେଖେଇଥିଲି ଯେଉଁ କାଳିଆ ଦଳନ ହେଉଛି। ଆଉ ଏଠି ପୋଖରୀରେ ଯେଉଁ ସବୁ କଇଁଛ ଅଛନ୍ତି ଦେଖେଇଥିଲି। ଏବେ ସେପଟକୁ ଯିବା ଦେଖିବା ସେଠି ବନ ଦୁର୍ଗାଙ୍କ ରାସ୍ତା। ଏଠି ଆପଣଙ୍କୁ ଯିବା ପୂର୍ବରୁ ଗୋଟେ ଜିନିଷ ଦେଖେଇଛି ବିଶେଷ ସୂଚନା ଲେଖା ହେଇଛି କ'ଣ ନା ଏଠି ଆଧ୍ୟାତ୍ମିକ ପରିବେଶ ଯେହେତୁ ରହୁଛି ଏଠି ଏଟାକୁ କଳୁଷିତ କରନ୍ତୁ ନାହିଁ। ଆଉ ଆଧ୍ୟାତ୍ମିକ ପରିବେଶରେ ଆପଣ ଯଦି କୌଣସି ଅସାମାଜିକ କାର୍ଯ୍ୟ କରୁଛନ୍ତି ସେଥିପାଇଁ ଦଣ୍ଡିତ ମଧ୍ୟ ହେଉଛନ୍ତି। ଆଉ ଏଠାକାର ଦାନ ଦକ୍ଷିଣା ପାଇଁ କୌଣସି ପୂଜାରେ ଆପଣ ବାଧ୍ୟ କରିବେନି, ଯାହା ଖୁସିରେ ଆପଣ ଦେବେ ଗ୍ରହଣ କରିବେ। ଆଉ ଏଠି ମଧ୍ୟ ମୋବାଇଲ ନମ୍ବର ବି ଅଛି ମନ୍ଦିର ପରିଚାଳନା କମିଟିର। ଆପଣଙ୍କର ଯାହା ବି ଅସୁବିଧା ହେଲା ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିକି କିଛି ସହଯୋଗ ପାଇପାରିବେ। ଆଉ ଏବେ ଉପରକୁ ଯିବା। ଉପରେ ମା ବନ ଦୁର୍ଗାଙ୍କ ମନ୍ଦିର ଅଛି। ତ ଚାଲ ସେଠି ଯାଇକି ବନ ଦୁର୍ଗାଙ୍କ ମନ୍ଦିର ଦେଖାଉଛି। ଏବେ ଆମେ ଆସି ପହଞ୍ଚିଗଲେ ଏଠି ମା ମହିଷାମର୍ଦିନୀ ବଧର ଗୋଟେ ଦୃଶ୍ୟ ଦେଖନ୍ତୁ। ମାନେ ଦୂରରୁ କେତେ ସୁନ୍ଦର ଦେଖାଯାଉଛି। ଆଉ ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି ମହିଷାମର୍ଦିନୀ ମାଙ୍କର ବଧର ଗୋଟେ ଦୃଶ୍ୟ ଏଠି ଅଛି। ଆଉ ମାଙ୍କର ଚତୁଃପାର୍ଶ୍ୱରେ ଦେଖନ୍ତୁ ଏଠି ବି ମଧ୍ୟ ଦଶାବତାର ମାଙ୍କର ଅଛି। ଶୈଳପୁତ୍ରୀ ବ୍ରହ୍ମଚାରିଣୀ ଚନ୍ଦ୍ରଘଣ୍ଟା ସବୁ ଦେବୀ ମାନଙ୍କର ମାଙ୍କର ଦଶ ଅବତାରର ମୂର୍ତ୍ତିକି ଏଠି ମଧ୍ୟ ରିପ୍ରେଜେଣ୍ଟ କରାଯାଇଛି ବହୁତ ସୁନ୍ଦର ଭାବରେ। ଆଉ ପୁରା ଦେଖାଉଛି ଆପଣ ଦେଖନ୍ତୁ। ଆଉ ଗଣେଶ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ଆମେ ଏବେ ଯିବା ମା ବନ ଦୁର୍ଗାଙ୍କ ରାସ୍ତା। ଏଠି ଯେଉଁ ପାହାଚ ରାସ୍ତା ଦେଖୁଛନ୍ତି ଏପଟେ ବି ରାସ୍ତା ଅଛି। ଆଉ ଏଠି ଗୋଟେ ସୁଡ଼ଙ୍ଗ ରାସ୍ତା ଅଛି। ରାସ୍ତା ଦେଇକି ଯେ ପତଳା ପିଲା ସେଇ ବାଟେ ଯାଇପାରିବ, ମୋଟା ପିଲା ଏପଟେ ଯାଇପାରିବେନି। ତ ଏଇ ବାଟେ ଯାଇକି ଆମେ ଏବେ ଦେଖେଇବା ସବୁ କିଛି। ଦେଖନ୍ତୁ କେତେ ସୁଡ଼ଙ୍ଗ ଜାଗା। ଆପଣ ଦେଖୁଛନ୍ତି ପାହାଡ଼ ମଝିରେ ଯେଉଁ ସୁଡ଼ଙ୍ଗ ରାସ୍ତାଟା ହେଇଛି ଏଇଟା ହେଉଛି ମାମୁଁ ଭଣଜା ପାହାଡ଼। ଏପଟା ମାମୁଁ ଏପଟା ଭଣଜା ପାହାଡ଼। ଆକ୍ଚୁଆଲି ଆଗରୁ ଏପଟେ ବାଟ ଫାଟ କିଛି ନଥିଲା, ଏରା ପାହାଡ଼ ଥିଲା। କିନ୍ତୁ ୟା ପଛରେ ଗୋଟେ ଷ୍ଟୋରି ଅଛି। ଷ୍ଟୋରି ହେଉଛି ଏଇଆ କି ଏଠାକାର ଯେ ପୂଜାରୀ ତାଙ୍କୁ ମା ବନ ଦୁର୍ଗା ପଛପଟେ ଅଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଆସ ଭାଇଯିବା। ତ ୟା ପଛପଟେ ଅଛି ମା ବନ ଦୁର୍ଗା ମନ୍ଦିର। ଏଇ ଯେଉଁ ରାସ୍ତାଟା ଆପଣ ଦେଖୁଛନ୍ତି ମା ଯେତେବେଳେ ସେଠା ପୂଜାରୀଙ୍କୁ ସ୍ୱପ୍ନେଇଲେ କି ଆସ ମୁଁ ମନ୍ଦିରର ମାନେ ଏଇ ଜାଗାରେ ବାଁ ପଟେ ରହିଯାଇଛି। ତ ପଶ୍ଚିମ ପଟେ ମୁଁ ରହୁଛି, ତ ମୁଁ ଅପୂଜା ଭାବରେ ଅଛି, ମୋତେ ଆସି ଏଠି ପୂଜା କର। ତ ସେ ଭାଇନା ଯେତେବେଳେ ଏଇ ବାଟ ଦେଇକି ହିଁ ଆସିଥିଲେ, ଏଇ ଦେଖୁଛନ୍ତି ଏଇ ସୁଡ଼ଙ୍ଗ ଦେଇକି ଦେଖନ୍ତୁ କେତେ ସରୁ ସୁଡ଼ଙ୍ଗ। ଏଇ ସୁଡ଼ଙ୍ଗ ଦେଇକି ଆସିଥିଲେ। ତ ଆସିକି ଏଠି ପୂଜା ଅର୍ଚ୍ଚନା କରିଥିଲେ। ଏଠି ଆଗରୁ ଏଇ ବାଟଟା କିଛି ନଥିଲା, ତ ପରେ ଏଇଟା କିଛି ଡେଭଲପମେଣ୍ଟ ହେଇଛି। ତ ଏପଟେ ମା ବନ ଦୁର୍ଗାଙ୍କ ମନ୍ଦିର ରହିଛି। ଏଇ ସୁଡ଼ଙ୍ଗ ରାସ୍ତାଟା ଦେଖନ୍ତୁ କେତେ ସରୁ ସୁଡ଼ଙ୍ଗ। ଦେଖନ୍ତୁ ଏଇଟା ମାମୁଁ ଭଣଜା ପାହାଡ଼ ପୁରା ସେପାରେଟ୍ ହେଇକି ଏଇ ବାଟେ ବାଟ ଫିଟିଛି। ତ ଏଇ ବାଟେ ବି ଲୋକ ଯିବା ଆସିବା କରୁଛନ୍ତି। ତ ସେପଟେ ମା ବନ ଦୁର୍ଗା ମନ୍ଦିର ରହିଛି, ଯିବା ସେଠି ଦେଖିବା। ଏଇପଟେ ବାଟ ଏମିତି ଆସିକି ଆମେ ଏବେ ପହଞ୍ଚିଗଲେ ମା ବନ ଦୁର୍ଗା ମନ୍ଦିର। ତ ଏଠି ଯେଉଁଟା ଦେଖୁଛନ୍ତି ଏଇଟା ହେଉଛନ୍ତି ମାଙ୍କର ସ୍ଥାପିତ, କିନ୍ତୁ ୟା ପଛପଟେ ଏଇଠିକିନା ଏଇ ସାଇଡ଼୍ରେ ଅଛି ମାଙ୍କର ଆକ୍ଚୁଆଲି ମା ଫୁଟିକି ଏଠୁ ବାହାରିଥିଲେ। ତ ସେଠିକି ଫୋନ୍ ଆଲାଉ ନାହିଁ, ସେଥିପାଇଁ ଏଠି ଆଙ୍କର ପ୍ରତିମୂର୍ତ୍ତି ଏପଟେ ସ୍ଥାପନା କରାଯାଇଛି। ଆଉ ଗୋଟେ ଜିନିଷ କି ଆପଣ ଏପଟେ ଦେଖନ୍ତୁ, ଏପଟେ ଗୋଟେ ଛୋଟ ଶିବଲିଙ୍ଗ ମଧ୍ୟ ସ୍ଥାପନା କରାଯାଇଛି। ତାପରେ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଏଠି ଯେଉଁ ଆପଣମାନେ ଦେଖୁଛନ୍ତି ଏ ଯେଉଁ ଗଛରେ ଶଙ୍ଖା ସବୁ ବନ୍ଧା ହେଇଛି ଏଟା ସବୁ ମାନସିକ ଶଙ୍ଖା। ଦେଖନ୍ତୁ କେତେ ଲୋକଙ୍କର ମାନସିକ ପୂରଣ ହେଇଛି, ଯାହାଫଳରେ କି ଏତେ ସାରା ଶଙ୍ଖା ଏଠି ମାନସିକ ଭାବରେ ପୂଜା ପାଉଛି, ମାନେ ମାନସିକ ରଖିଛନ୍ତି ଲୋକ। ଦେଖନ୍ତୁ ଆପଣଙ୍କୁ ଦେଖାଉଛି ସବୁ ଏଠି ଆପଣମାନଙ୍କୁ ଦେଖେଇଲି। ଏଠି ମା ବସିଛନ୍ତି। ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା କୋଳେ ଥାଏ ସରଗ ସୁଖ, ପଣ ତାରେ ପୋଛେ ଜୀବନ ଦୁଃଖ। ହଜିଥିଲେ ଖୋଜିଦବ। ଆଉ ଗୋଟେ ସୁନ୍ଦର ଜିନିଷ ଆପଣଙ୍କୁ କହୁଛି, ଏଠି ମାଆଙ୍କ ପାଖରେ ଗୋଟେ ବଡ଼ ନେଉଳ ମଧ୍ୟ ଅଛି, ଯିଏକି ମାନେ ପ୍ରତିଦିନ ଆସେ ମାଆଙ୍କ ପାଖକୁ, ଏବେ ବି ମଧ୍ୟ ଆସୁଛି। ଆସିକି ପ୍ରତିଦିନ ଏଠି ଭୋଗ ଖାଇକି ହିଁ ଯାଏ ସବୁଦିନ। ଗୋଟେ ବଡ଼ ନେଉଳଟେ ଅଛି। ମୁଁ ଆସିଲା ବେଳେ ମୁଁ ମନ୍ଦିର ସେପଟେ ଦେଖିଥିଲି ସେ ନେଉଳଟା ବୁଲୁଥିଲା ସେଠି।
ଆଉ ଏମିତି ହିଁ ଅଛି ଏଠି ଗୋଟେ ଏତେ ସୁନ୍ଦର ଭାବରେ। ଏଠି ଆପଣଙ୍କୁ ଆଉ ଗୋଟେ ଜିନିଷ କହୁଛି, ତ ଯେହେତୁ ମା ଏଠି ପ୍ରତ୍ୟକ୍ଷ ରୂପରେ ବାହାରିଛନ୍ତି ଫୁଟିକି, ତ 5ଟା ପରେ ଏଠିକି ଆସିବା କଥା ନୁହେଁ, ମାନେ ଆଲାଉ ଅଛି ପର୍ଯ୍ୟଟକମାନେ ଆସିପାରିବେ କିନ୍ତୁ ଆସିବା କଥା ନୁହେଁ, ମାନେ ମାଆଙ୍କର ଗୋଟେ ମା ଯେହେତୁ ବାହାରନ୍ତି ବାହାରକୁ, ତ ସେଥିପାଇଁ ନଜର ଗୋଟେ ଥାଏ, ତ ପିଲାଙ୍କ ଦେହ ଖରାପ ହୁଏ, ସମସ୍ତଙ୍କ ଦେହ ଖରାପ କରିଦିଅନ୍ତି, ମାନେ ହୁଏ, ତ ସେଥିପାଇଁ ଏଠାକୁ ଆସିବା କଥା ନୁହେଁ 5ଟା ପରେ। ତ ତା ପୂର୍ବରୁ ଆପଣମାନେ ଯେତେବେଳେ ବି ଚାହୁଁଛନ୍ତି ଆସନ୍ତୁ, ଆସିକି ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଜାଗା ମଧ୍ୟ ଅଛି। ଆଉ ଆପଣ ତ ସବୁକିଛି ଏବେ ଦେଖେଇଲି, ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଜାଗା। ପାଖାପାଖି 33 କୋଟି ଦେବାଦେବୀଙ୍କର ଦର୍ଶନ ଆପଣଙ୍କୁ ଏଇଠାରେ ମିଳିଯିବ। ଆଉ ଏମିତି ମା ଅଛନ୍ତି, ଆଉ କେତେ ସାରା ଶଙ୍ଖା ବି ଅଛି। ମାନସିକ ଦେଖନ୍ତୁ କେତେ ପୂରଣ ହେଇଛି। ଆଉ ଆପଣଙ୍କର ଯାହା ବି ମାନସିକ ଅଛି, ତ ଆପଣ ଏଠିକି ଆସିକି ଏମିତି ମାନସିକ ରଖିପାରିବେ। ତ ବହୁତ ସୁନ୍ଦର ଜାଗା। ଆଉ ଏବେ ସେପଟକୁ ଯିବା, ସେପଟେ ପାହାଡ଼ ଅଛି। ଏଇ ପାହାଡ଼ ଉପରୁ ଏଇ ଗାଁର ଗୋଟେ ନ୍ୟାଚୁରାଲ୍ ବିୟୁଟି, ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟର ଦୃଶ୍ୟ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର, ମାନେ ଆପଣ ନୟାଗଡ଼ ଆସୁଛନ୍ତି ମାନେ ତ ଆପଣଙ୍କୁ ଖାଲି ପାହାଡ଼ ହିଁ ପାହାଡ଼ ମିଳିଯିବ। ଅଲମୋଷ୍ଟ ଚାରିଆଡ଼େ ପାହାଡ଼। ଆଉ ଏ ପାହାଡ଼ ଉପରୁ ଦେଖନ୍ତୁ ପୁରା ତଳର ଭ୍ୟୁ କେତେ ସୁନ୍ଦର ଆସୁଛି, ଆଉ କେତେ ସୁନ୍ଦର ଭାବରେ ଭ୍ୟୁ। ଆଉ ଏଇଟା ହେଉଛି ତ ମର୍ଦ୍ଦରାଜପୁର ଗାଁ, ଆପଣଙ୍କୁ ସେପଟେ ଦେଖେଇଥିଲି। ଆଉ ଏଠି ବି ଦେଖନ୍ତୁ ତଳେ ଗାଁଟା ପୁରା ଦେଖାଯାଉଛି, ଖଣ୍ଡପଡ଼ା ବ୍ଲକ୍। ଏମିତି ହିଁ ଅଛି, ଚାରିକର ପୁରା ଚତୁଃପାର୍ଶ୍ୱ ଖାଲି ପାହାଡ଼ ହିଁ ପାହାଡ଼, ଏମିତି ହିଁ ଅଛି। ଆପଣଙ୍କୁ ଆଉ ଗୋଟେ କଥା କହିବି, ଯଦି ମୋ ଭିଡ଼ିଓ ଟିକେ ବି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କର। ଆପଣମାନଙ୍କ ସହ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓରେ। ଏଥି ସମୟ ପାଇଁ ରହୁଛି। ଲଭ୍ ୟୁ ଅଲ୍। ଜୟ ଜଗନ୍ନାଥ।